Rajanandini, Rajanandini. Hey, Namu. Eti kaisalu? Sari ka bhoni. Gote minute. Mathe diyo. Kaun hela mama? इत्ते बळ तो उठो जो तोर उठिबार किछ ओरे टाइम अछि ना नै नै समस्तन को चाह दे गया नहले किछि सिखिबे नि माने ए जुगो परा कळी जुगो से मानन को न देखिले खराब अभ्यास होइ जाय थे ठीक कथा ना सारिका भौणी ଦିଲନମା ଏ ଲକ୍ଷ୍ମୀ ମାର ଉଦ୍ଦେଶ୍ୟ ଜମାରୁ ଠିକ ନୁହେଁ କିଛି ନା କିଛି ସେ ଗୋଟେ କଣ କରୁଛନ୍ତି ଚୁପଚାପ ଯାଇ ତୋ କାମ ଦେଖି ଆରେ ପ୍ରତୀକ ତମେ କଣ ଏଠି କାହିଁକି ଆସିବା କଥା ନୁହେଁ କି ଆରେ ଆରେ ସେମିତି କିଛି ନାହିଁ ହଠାତ୍ କିଛି ମତେ ନ ଜଣେଇ ଘର ଆଡେ ଚାଲି ଆସିଲ ତ ସେଇଥିପାଇଁ ପଚାରିଲି କିଛି ନାହିଁ ନୋଟବୁକ୍ ଦବା ପାଇଁ ଆସିଥିଲି ମୁଁ ପ୍ରଥମେ ତମ ଘରକୁ ଯାଇଥିଲି ମୁଁ ଭାବୁଛି ସଙ୍କେତ ଭାଇଙ୍କ ସ୍ତ୍ରୀ ମୋତେ ଏଇଠିକି ପଠେଇଦେଲେ ସତରେ ସେପଟକୁ ଯାଇଥିଲ ପ୍ରଥମେ ଆମେ ସେଇଠି ରହୁଥିଲୁ କିନ୍ତୁ ଏବେ ଏଇଠି ରହୁଛୁ ଏଇଟା ଆମ ଘର ହଁ ଆରେ ସରି ମୀରା ତମକୁ ମୁଁ ପଢେଇବାକୁ ଆସିପାରିବିନି ମୋର ଏବେ ଟିକେ କାମ ଅଛି ଆରେ ଏଥିରେ ସରି କହିବାରେ କଣ ଅଛି କାଲି ମୋତେ ପଢେଇଦେବ କାଲି ତମ ନୋଟବୁକ୍ ମୋ ପାଖରେ ରହିଯାଇଥିଲା ମୁଁ ଭାବିଲି କିଛି ଇମ୍ପୋର୍ଟାଣ୍ଟ କାମ ଥାଇପାରେ ସେଇଥିପାଇଁ ମୁଁ ଏଠିକି ଫେରେଇ ଦେବାକୁ ଆସିଲି ଥ୍ୟାଙ୍କ ୟୁ ଠିକ ଅଛି ମୁଁ ଏବେ ଯାଉଛି ଏ କଣ ମୀରା ମୁଁ ତମକୁ ବହୁତ ବ୍ରଡ୍ ବୋଲି ଭାବିଥିଲି କିନ୍ତୁ ତମେ ଏମିତି କରିବ ବୋଲି ଭାବିନଥିଲି କଣ ହେଲା ଭାଉଜ ତମେ ଏମିତି କଣ ପାଇଁ କହୁଛ ଆଉ କଣ କହିବି ମୀରା ଘରକୁ ଆସିଥିବା ଅତିଥିଙ୍କୁ ବାହାରେ ଛିଡ଼ା କରିକି କଥା ହଉଛ କଣ ଠିକ କରୁଛ କି ଆରେ ଭାଉଜ ମୋ ମୁଣ୍ଡରେ ଏ କଥା ପଶିନି କିଛି କାରଣରୁ ମୁଁ ତାଙ୍କୁ ଏମିତି କଥା ହିଁ ପଠେଇ ଦେଉଥିଲି ସରି ସରି ଇଟ୍ସ ଓକେ ମୀରା ନୋ ପ୍ରୋବ୍ଲେମ ହଉ ଠିକ ଅଛି ଭାଉଜ ହେଲେ ତମ ହାତରେ କାଲି ତମେ କ୍ଷୀରି ଖାଇବ ବୋଲି କହୁଥିଲ ପରା ଆଉ ନିଜେ ସେ କଥା ଭୁଲିଗଲ ହଉ ଠିକ ଅଛି କେତେ ସମୟ ବାହାରେ ଛିଡ଼ା କରିକି କଥା ହଉଥିବ ଫ୍ରେଣ୍ଡ କହୁଛ ପରା ଦୁଆର ବନ୍ଧ ପାଖରୁ ତାଙ୍କୁ ଫେରେଇ ଦେବ କି କାହିଁକି ଏମିତି ଚୁପଚାପ ଛିଡ଼ା ହେଇଛ ଆରେ ତାଙ୍କୁ ଭିତରକୁ ଡାକୁନ ତମେ ଭିତରକୁ ଚାଲ ପ୍ରତୀକ ଫ୍ରେଣ୍ଡ ଘରକୁ ଆସିବାକୁ ସଙ୍କୋଚ କରନ୍ତିନି ଚାଲ ଭିତରକୁ ଆଚ୍ଛା ପ୍ରତୀକ ତମେ ଆଉ ମୀରା ଗୋଟେ ଇୟରରେ ପଢୁଛ ନା ନାଇଁ ମୋର ଏବେ ଇଞ୍ଜିନିୟରିଂ ସରିଗଲା ଏବେ ମୁଁ ଜବ୍ ପାଇଁ ଟ୍ରାଏ କରୁଛି ନାଇସ୍ ଆଚ୍ଛା ମୀରାଙ୍କ ସହିତ କେମିତି ପରିଚୟ ହେଲା କାହିଁକି ଏମିତି ପଚାରୁଛି ବୋଲି ଭାବିବନି ଏମିତି ଜାଣିବାକୁ ଇଚ୍ଛା ହେଲା ବୋଲି ପଚାରିଦେଲି ଇଟ୍ସ ଓକେ ନୋ ପ୍ରୋବ୍ଲେମ ମୁଁ ମୀରାର ସିନିୟର ଆଗରୁ ସେମିତି କିଛି ପରିଚୟ ନଥିଲା ମ୍ୟାଥ୍ ଟ୍ୟୁସନ୍ କଲା ପରଠାରୁ ଚିହ୍ନା ପରିଚୟ ହେଇଛି ମ୍ୟାଥ୍ ଟ୍ୟୁସନ୍ ନାଇସ୍ ମୀରା ତ ମତେ ଏ ବିଷୟରେ କିଛି ବି କହିନାହାନ୍ତି ମାନେ ତମ ପାଖରେ ଟ୍ୟୁସନ୍ ହଉଥିଲେ ବୋଲି ମେ ବି ମୀରା ଏ କଥା କହିବାକୁ ଭୁଲି ଯାଇଥିବେ ନୁହେଁ କି ମୀରା ସେଇଥିପାଇଁ ମୁଁ କହୁଛି ଆମ ମୀରାଙ୍କର ଏ କିଛି ଦିନ ହବ ମ୍ୟାଥ୍ କାହିଁକି ଏତେ ଭଲ ହଉଛି ନହେଲେ ଛୋଟ ମୋଟ ହିସାବ ବି ସେ ଭୁଲ କରୁଥିଲେ ତାଙ୍କ ହିସାବର ଉନ୍ନତି ହେବାର କାରଣ ତମେ ବୋଲି ମୁଁ ଜାଣିନଥିଲି ସେଥିପାଇଁ ତମକୁ ବହୁତ ଥ୍ୟାଙ୍କ୍ସ ଆରେ ଆପଣ ଥ୍ୟାଙ୍କ୍ସ କାହିଁ କହୁଛନ୍ତି ମୀରାକୁ ପାଠ ପଢ଼ାଇବାକୁ ମୋର ମଧ୍ୟ ଇଚ୍ଛା ଅଛି କଣ ମୀରା ଏମିତି କାହିଁକି ଚୁପ୍ ହେଇ ବସିଛ ଫ୍ରେଣ୍ଡ ଘରକୁ ଆସିଗଲେ ବୋଲି ମୌନବ୍ରତ ଧାରଣ କରିବା କଥା ଚିନ୍ତା କଲା ନା କଣ ସେତେବେଳୁ ଗଲା ମୁଁ ହିଁ ପ୍ରତୀକ ସହିତ କଥା ହେଇଚାଲିଛି ସେମିତି କିଛି ନାହିଁ ଭାଉଜ ହଉ ଏମିତି ବସିକି କଥା ହଉ ହଉ କ୍ଷୀରିଟା ପୁରା ଥଣ୍ଡା ହେଇଗଲାଣି ମୀରା ତମ ପାଇଁ ତ ମୁଁ କ୍ଷୀରି ଆଣିଥିଲି
ଏମିତିରେ ତମ ସାଙ୍ଗ ବି ଆସିଛନ୍ତି, ଶୀଘ୍ର ଯାଇ ବାଉଲ ନେଇ ଆସ, ଦୁହେଁ ବାଣ୍ଟିକି ଖାଇଦେବ। ଠିକ ଅଛି, ଗୋଟେ ମିନିଟ ଆସୁଛି। ଆରେ ଇଏ କଣ କରିଦେଲ ମୀରା, ସାବଧାନ ହେଇକି ଟିକେ ଦବା କଥା ନା। ଦେଖ କେମିତି ଢାଳି ହେଇଗଲା। ସରି ପ୍ରତୀକ, ବାଇ ମିଷ୍ଟେକ୍ କେମିତି ହେଇଗଲା। ଆଇ ଏମ୍ ସରି ପ୍ରତୀକ, ଆଇ ଏମ୍ ଏକ୍ସଟ୍ରିମଲି ସରି। ଏ କେମିତି ଢାଳିଗଲା ଜାଣିପାରିଲିନି, ଆଇ ଏମ୍ ସରି। ତମେ ଅନ୍ୟ ମନସ୍କ ହେଇକି ବାଉଲ ଧରିଥିଲେ ତ ଏମିତି ହବ ନା। ତମେ ଟିକେ କେୟାରଫୁଲ। ଇଟ୍ସ ଓକେ, ଇଟ୍ସ ଓକେ, କୁଲ କୁଲ। କାହିଁକି ଆପଣ ଏତେ ବ୍ୟସ୍ତ ହଉଛନ୍ତି, ବେଶୀ କିଛି ହେଇନି। ସେ କଥା ନୁହେଁ ପ୍ରତୀକ, ଆଜି ତମେ ଫର୍ଷ୍ଟ ଟାଇମ୍ ତମ ସାଙ୍ଗ ଘରକୁ ଆସିଥିଲ, ଆଉ ଆଜି ହିଁ ଏମିତି ହେଇଗଲା, ସେଥିପାଇଁ ବ୍ୟସ୍ତ ଲାଗୁଛି। କ୍ଷୀରି ବି ତ ଗରମ ଥିଲା ନା, ତେଣୁ ତମକୁ ଚେଙ୍କା ଲାଗିଥିବ। ନାଇଁ ନାଇଁ, ସେମିତି କିଛି ହେଇନି, ସବୁ ଠିକ ଅଛି। ଓହ, ତାହେଲେ ଠିକ ଅଛି। ଏବେ ଟିକେ ମୋର ମନ ବୁଝିଲା, କାଳେ ପୋଡ଼ି ଯାଇଥିବ ବୋଲି ମୁଁ ଡରି ଯାଇଥିଲି। ଠିକ ଅଛି ମୀରା, ପ୍ରତୀକକୁ ତମେ ୱାସରୁମ୍ ଦେଖାଅ, ମୁଁ ଟିକେ ଆସୁଛି। ଜେଜେ ଚା ନିଅନ୍ତୁ। ଥ୍ୟାଙ୍କ ୟୁ ମା, ଭଲରେ ଥାତୁ। ଥ୍ୟାଙ୍କ ୟୁ ଜେଜେ। କଣ ହେଲା ଭାଇ, ତମେ ଅପାକୁ ଖୋଜୁଛ କି? ଆଜି ଅପା ସହିତ ଚା ମିସ୍, ଏବେ ମୋ ସହିତ ଚା ପିଇବାଟା ଫିକ୍ସ। ନମୁ, ଅନିକେତକୁ ବି ଚା ଦେଇକି ଆସେ ମା। ହଉ ନମୁ, ଅନିକେତଙ୍କ ପାଇଁ ଚା ନେଇକି ଯାଉଛୁ, ମତେ ଦେ, ତାଙ୍କ ସହିତ ମୋର ଟିକେ କଥା ଅଛି, ମୁଁ ନେଇକି ଦେଇଦେବି। ସବୁବେଳେ କାମ କରିବାକୁ ଯେମିତି ନ ପଡୁ ସେଇଆ ଚାହୁଁଥାଉ ତୁ। ଆଉ କଣ କରିବି ମାମା, ଅପାର ଅନିକେତ ଭାଇଙ୍କ ପାଖରେ କିଛି କାମ ଅଛି ବୋଲି କହିଲା ନା, ସେଇଥିପାଇଁ ମୁଁ ଗଲିନି। ଗୋଟେ ଚାହାକୁ ଆମେ ଦି ଜଣ ଯାକ ଧରିକି ନେଇକି ଯାଇଥାନ୍ତୁ ନା କଣ। ମତେ ସବୁବେଳେ ପାର୍ଟି କରିବାକୁ ତମେ ଅପେକ୍ଷା କରିଥାଅ। ଭାଇ ତମେ ଟିକେ କହିଲ, ଅପା ଯେତେବେଳେ ସବୁ କାମ କରିଦେବ ବୋଲି କହୁଛି, ମୁଁ କାହିଁକି ଅଯଥାରେ କଷ୍ଟ କରିବି କହିଲ। ଠିକ କହୁଛୁ ନମ୍ରତା, ତୁ ଯାହା କହୁଛୁ ବିଲକୁଲ ଠିକ। ତା ମାନେ ଅପା ସବୁ କାମ କରୁ, ତୁ ଖାଲି ବସି ଖାଉଥା। କଣ କହିଲ ଭାଇ? ମୁଁ କିଛି କହିନି ତ, କିଛି କହିନି। ନାଇଁ, କିଛି ଗୋଟେ କଥା କହୁଥିଲ ତମେ, କଥାକୁ ଜମା ଲୁଚାଅନି, ମୁଁ ଶୁଣିଛି। କିଛି ନାହିଁ ନମ୍ରତା, ତୋ ଅପା ଭଲ କାମ କରନ୍ତି, ଭାରି ହାର୍ଡୱାର୍କ କରନ୍ତି ବୋଲି କହିଲି ମୁଁ, ବାସ ସେତିକି। କଣ ଭାଉଜ, ଆଜି ଏପଟେ ଚାଲି ଆସିଲ? କିଛି ନାହିଁ ଆନି, ତମର ଗୋଟେ କାଜୁଆଲ ସାର୍ଟ ଦରକାର ଥିଲା। ମୋ ସାର୍ଟ ଦଉଛି ରୁହ। ଆଚ୍ଛା, ମୋ ସାର୍ଟ ନେଇ କଣ କରିବ ଯେ? କଥା କଣ କି ଅନି, ସେ ମୀରାଙ୍କର ସାଙ୍ଗ ପ୍ରତୀକ ଆସିଛନ୍ତି ତ, ତାଙ୍କ ପାଇଁ ସର୍ଟ ଦରକାର। ଆମ ମୀରା ତାଙ୍କ ସର୍ଟ ଉପରେ କିଛି ଗୋଟେ ଢାଳି ଦେଇକି ସର୍ଟ ଖରାପ କରିଦେଇଛନ୍ତି। ସଙ୍କେତଙ୍କର ସାର୍ଟ ନେବି ବୋଲି ଭାବିଥିଲି, ହେଲେ ସାଇଜ୍ ବଡ ହେଇଯିବ, ସେଥିପାଇଁ ତମ ପାଖରୁ ନବା ପାଇଁ ଆସିଲି। ସର୍ଟ ଦିଅ ଦିଅର ବାବୁ। ମୁଁ କୋଉଟା ଦେବି ସିଲେକ୍ଟ କରିପାରୁନି, ତମେ ନିଜେ ଦେଖ ଯୋଉଟା ଭଲ ଲାଗିବ ନେଇଯାଅ। ଦିଅର ବାବୁ, ଏଇଟା ମୁଁ ନେଇ ଯାଉଛି। ଭାଉଜ, ଏଇଟା ମୋ ଫେଭରେଟ୍ ସର୍ଟ, ସାରିକା ମାମା ମତେ ଗିଫ୍ଟ କରିଥିଲେ, ୟାକୁ ମୋ ଭାଇକୁ ବି ପିନ୍ଧିବାକୁ ଦିଏନି। ଓ ସେଇ କଥା, ଏଇଟା ତାଙ୍କୁ ହେଇଯିବ। ଏଇଟା ସଙ୍କେତ ଭାଇ ମତେ ବର୍ଥଡେ ଗିଫ୍ଟ ଦେଇଥିଲେ। ଏଇଟା ଜେଜେ ଗିଫ୍ଟ କରିଥିଲେ କି? ତାହେଲେ କୋଉ ସାର୍ଟଟା ମୁଁ ନେବି ଦିଅର ବାବୁ? ହଉ ଛାଡ଼, ବଡ଼ ହେଲେ ଚଳିବ, ସଙ୍କେତ ବାବୁଙ୍କ ସାର୍ଟ ତାଙ୍କ ପାଇଁ ନେଇଯାଉଛି। ଭାଉଜ ଗୋଟେ ମିନିଟ, ଏଇଟା ନେଇଯାଅ। ଥ୍ୟାଙ୍କ ୟୁ ଅନିକେତ।
ए प्रत्येकटा सकाळ सकाळ एठिक आसी माने मोस्टली गोपी जेमिति कहुतला सेमिति आसामी हित पइए देखिबा को पडिबो। सॉरी प्रतीक, भूल रे तम साट ऊपर खीरी ढाल देली। इट्स ओके मीरा, तमे जानी सुनी किछ करिन, हटा तम हाथर खसी पडिला, छाडा से कथा नहे प्रतीक। भल हला जे खीरी तम ड्रेस ऊपर पडिला, नहले आ कोठी पडिथिले, अकस्मात तम हाथर पडिथिले तो पोडी जाई थांदा। सेमिति किछ भी हेइनी ना, टेंशन काई कि नउचो। ओ, मो हाथ ऊपर ढाली हलानी बोली तमे मन दुख करुचो कि? मो ऊपर किछ राग थिला कि तमरो? अरे सेमिति किछि कथा नै, ये कोन एमिति कथा काई कि कहुछ? से कथा ठीक जे, हेले तम भाउज कहंती आसी गली प्रतीक। ए सैट आनिबा को जाईथिली, निय याको पिंधि दियो। अरे एटा काई कि आनिले, मो सार्ट तो किछि हेनी, अल्प टिके दाग लागी जाई छी। अल्प हो बेसी हो, हेले दाग त लागी जाई छी ना। तमे आमरा मीरांकर सांग, ए दाग लागी थिबा सार्ट को पिंधिबा ठीक नुहे। नो वे, खोली दियो एई सार्टटा, पिंधि दियो एई सार्टटा को, मो वाश करे के मीरांक हाथ रे पठाई देबी। निया एई सार्टटा पिंधि दियो। अच्छा ये कोन मो सांग पई, यांकर ते केयर कोन पई? इट्स ओके, मानिया घरे मु चेंज कर देबी। माने मानिया घर को ए दाग लागिथिबा सार्ट पिंधि के जीवो? सेटा तमको ठीक लागी परे, हेले मते जमा ठीक लागुनी। निय ए सार्टटा पिंधि दियो, एटा मो दियोर बाबूंकर, भलो मानिबो। जळख्या खाइबा पे मीरा आसिबेनी, मुथ्या जळख्या ने सेठि दे देबा को मो भलो मने कली। ए कथा भी ठीक। हेलो नी, तू केते बळ जळख्या सारिबु? मोर ऑलरेडी सरी गलाने। मोर जळख्या दरकार नै भाई, सकाळे टिके चा अधिक पी देइथिली तो जळख्या खाइबो को इच्छा नै। ठीक अछि, मीरा तम भाउज बढ़िया लोक, मु तमर सांग बोली ए कथा जानी से मोर बहुत जत्न नउछंती, रियली ग्रेट। हां हां सतरे एमिति रे भी मीरा तमे राजगुरु परिवार साथी रे रहउछ ना? हां प्रतीक, हेले घर अलग अलग। घर अलग अलग, एते बड़ घर अछि सेठी रही पर थांत ना? आ हां सतरे, आगुरु आमे सेई घर ही थिलु, हेले मो मामा को आमे दुहे एठी रहबा को इच्छा हला, सेति पे आमे एठी आसिलु। मते बे एक्चुअली से घर ठरु ए घरटा बेसी भल लागछि। नाइस, हेले भी बड़ घरे रहिबा खुशीटा पूरा अलगा। मते भी खुशी लागुथिला हेले। मीरा कौन कहिला? हाँ किछि नै प्रतीक, डेरी हे गलन ना कोन, तमे कोडे जीव बोली कहुथिला परा। यस यस मु जाउची, काली देखा हबा, आजि संध्या बेले देखाई थांता, हेले गोटे इंटरव्यू अछि। ओ नाइस, ऑल द वेरी बेस्ट, इंटरव्यू भलो रे हो। थैंक यू, मु एबे जाउची। एमिति कोन कहुछ, से दिन कहैथिले ना जे मु मैथ ट्यूशन होउछि बोली, यही करौछंती प्रतीक। ओ ये तोर ताले मैथ टीचर। हाय प्रतीक। हाय, एक्चुअली मीरा तमर बहुत प्रशंसा करथला, तमे तको मैथ पढे बारे बहुत सहायता करूछ, थैंक्स फॉर हेल्पिंग हर। इट्स ओके, मु मीरा को पाठ पढे की बहुत खुशी। ठीक अछि, मोर लेट हे गलानी, बाय बाय मीरा। बाय बाय कलिहुडी, प्रतीक बहुत भलो पिला बोली लागु छ ना? हां संकेत भाई, ही इज अ वेरी गुड पर्सन। एक्चुअली मु काली नोट्स छड़ दी चली आस्थिले। अरे अनि, तमे जो काली तरबर हे मते नै आसिलो ना, सेति कि बेले से नोट्स को फेरेबा पई से एत्ते बाट आसी छेंती। देखो ठीक है, आसबे पे किछ तो बहाना दरकार थिला ना, सेति पई आसी छी। ए अनि कोन गुणगुण होचु जे? किछ नै भाई। ए मीरा, तू तो जिनिसो गुडा को एठी सेठी पकेबार अभ्यास केबे छाड़िबोनी कि? तू छाड़ी आसी थबा जिनिसो पूणी के फेरेबे को आसीबो, एटा कोन किछ भलो होचु कि?
କେବେ ତୋର ବୁଦ୍ଧି ହବ କେଜାଣି। ତତେ କହି କହି ମତେ ବି ବିରକ୍ତ ଲାଗିଲାଣି। ଏଇ କଳିହୁଡ଼ି, ଇଏ କାହିଁକି ଏମିତି ହଉଛି? ଆଉ କଣ ହବ ସଙ୍କେତ ଭାଇ, ଅହଲ୍ୟା ଭାଉଜ ତାଙ୍କ ସର୍ଟ ଆଣିକି ପ୍ରତୀକକୁ ଦେଇଦେଲେ ନା, ସେଇଥିପାଇଁ ଚିଡି ଯାଇଥିବେ।